ପିଲାମାନେ ତମେ ସମସ୍ତେ ଭଲ ଅଛ? ଠିକ୍ ଅଛି। ମୁଁ ତମକୁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗଣନା ଶିଖେଇଥିଲି। ପୁଣି ଆଉ ଥରେ ଶିଖିବ କି? ଆମେ ତାକୁ ଗୀତ ଗାଇ ଗାଇ ଶିଖିବା ହେଲା। ଆରମ୍ଭ କରିବା। 1 ଜହ୍ନ ମାମୁଁ ଦେଖ, 2 କାଠ କାଟେ ଉଇ, 3 ବଜାଉଛୁ ଗିନି, 4 ନଈ ହେବା ପାରି, 5 ଥେଇ ଥେଇକା ନାଚ, 6 ଛତା ବାଡ଼ି ଧ, 7 ଖାଇବା ଆମେ ଭାତ, 8 ପଢ଼ ବସି ପାଠ, 9 ସ୍କୁଲକୁ ଯାଅ, 10 ଚକା ମାଡ଼ି ବସ, 11 ଏ ମୁହଁଟି କାହାର, 12 ଗୁରୁଜୀ ନମସ୍କାର, 13 ଭଲ କାମ କର, 14 କଳା କଳା ବଉଦ, 15 ପାରାଦୀପ ବନ୍ଦର, 16 ହାଟ ବାରି ଗହଳ, 17 ଲମ୍ବା ଧାନ ପତର, 18 ବେଙ୍ଗ କେ କଟର, 19 କଳା କଳା ମଇଁଷି, 20 ଆଖି ମୋର ଯୋଡ଼ିଏ। ଯୋଡ଼ିଏ କହିଲେ କେତୋଟି? 2ଟି। ତମର ଆଖି କେତୋଟି? କାନ କେତୋଟି? ଆଉ ନାକ? ଗୋଟିଏ। ହଉ ଠିକ୍ ଅଛି। ତମକୁ ମଜା ଲାଗିଲା?